ଅତି କଅଁଳ ଲୁହାକୁ ବିଲେଇ କାମୁଡ଼ି ଥାଏ, ସେହିପରି ଅତି ସରଳ ନିରୀହ ହେଲେ ଦୁଷ୍ଟ ଚରିତ୍ର ଲୋକ ଆପଣଙ୍କୁ ଦୁଃଖ ଦେବେ। ଲୋକଙ୍କୁ ନିଜ ସ୍ୱପ୍ନ କଥା କୁହନ୍ତୁନି, ସ୍ୱପ୍ନକୁ ସତ କରି ଦେଖେଇ ଦିଅନ୍ତୁ। କାରଣ ଲୋକଙ୍କୁ ଶୁଣିବାକୁ କମ୍ ଭଲ ଲାଗେ, ଅଧିକ ଭଲ ଲାଗେ ଦେଖିବାକୁ। ନକାରାତ୍ମକ ଭାବନାର ପ୍ରକୃତି, ଏହା ମୋ ଦ୍ୱାରା ସମ୍ଭବ ହେବନି, ଏହି କାମରେ ବିପଦ ଅଛି, ଆଉ ସମସ୍ତେ ମୋ ଠାରୁ ଅଧିକ ଭାଗ୍ୟବାନ। ମୋତେ କ୍ଷମା କରିବା ତ ଆସେ, ହେଲେ ଆଉ ଥରେ ବିଶ୍ୱାସ କରି ହୃଦୟରେ ରଖିବା ଆସେନି। ଆଜିକାଲି ଦୁଃଖରେ ଠିଆ ହେଉଥିବା ବ୍ୟକ୍ତି ମଧ୍ୟ ଏଥିପାଇଁ ଦୁଃଖିତ, ଏଠି ଲୋକ ଦୁଃଖରେ ତ ଆମକୁ ଖୋଜନ୍ତି, ସୁଖରେ ତାଙ୍କ ଯୋଗ୍ୟତାର କିଏ ତାଙ୍କୁ ଖୋଜନ୍ତି। ସମ୍ପର୍କ ଧୀରେ ଧୀରେ କମିଥାଏ, ହେଲେ ଆମକୁ ତାହା ହଠାତ୍ ଜଣାପଡ଼ିଥାଏ। ବିଶ୍ୱାସ କରନ୍ତୁ, ସେହି ଝିଅ ତୁମକୁ ସାରା ଜୀବନ ଝରିବ, ଯାହା ସହିତ ତୁମେ ଅତି ନିବିଡ଼ରୁ ନିବିଡ଼ ସମୟ ବିତେଇଛ। ସମ୍ପର୍କର ସୂତା ଖିଅ ସେତେବେଳେ ଛିଣ୍ଡିଯାଏ ଯେବେ ମଣିଷ ବାହାର ଲୋକଙ୍କୁ ଇମ୍ପ୍ରେସ୍ ଆଉ ନିଜ ଲୋକଙ୍କୁ ଇଗ୍ନୋର କରିଦିଅନ୍ତି।